ମୁଁ ବସନ୍ତ କୁମାର ସାହୁ ସ୍ୱାଗତ କରୁଛି ଆପଣମାନଙ୍କୁ ଶିକ୍ଷା ଦର୍ପଣର ଆଉ ଏକ ନୂତନ ଅଧ୍ୟାୟକୁ ଆମ ମୂଳଦୁଆ ଆମେ ଗଢ଼ିବା। ପିଲାମାନେ ଆଜି ଆମେ ଖେଳିବା। ଠିକ ଅଛି, ଆମେ ବଢିଆ ପିଲା। ମୁଁ ଯେମିତି ଦେଇକି ଯିବି ତମେ ସମସ୍ତେ ସେମିତି ମୋ ପଛ ପଛେ ଦେଇକି ଆସିବ ହେଲା। ମୁଁ ଦେଇକି ଯିବି, ଆସିକି ପହଞ୍ଚିବି, ତମେ ପୁଣି ସେମିତି ଯିବ ହେଲା। ଦେଖ ମୁଁ କେମିତି ଯାଉଛି। ବୁଝିପାରିଲ ପିଲାମାନେ କେମିତି ମୁଁ ଦେଇଲି? ଠିକ ଅଛି, ଦଶମିଟା ତୁ ବୁଝିପାରିଲୁ? ଆଉ ତାହେଲେ ମୁଁ ଯେମିତି କଲି ତୁ ସେମିତି ଦେଇକି ଚାଲେ। ताली मार हाँ सुनना पिला हाँ बढ़िया पिला हाँ ठीक अच्छे हाँ बढ़िया हो ठीक अच्छे ताली मार सुनना पिला हाँ पिला माने बोलिबा टुना टुने भाई भौणी आनिले चाउल चूना बिरी बाटिले चकुली कले कहले चटिया ना कबाट खोली कहला टुना बाघ मामुए आस चकुली चीनी चटनी खाई चौकी ऊपर बस चौकी हला कट कट बाघ मामू छट पट बढ़िया ପିଲାମାନେ ଆଜି ଆମେ ଆଉ ଗୋଟେ ଖେଳ ଖେଳିବା। ଦେଖିବା ମୁଁ ଯେମିତି ଖେଳିବି ତମେ ସେମିତି ଖେଳିବ। ଦେଖ ଏଇଠି ମୁଁ କେମିତି ଛିଡ଼ା ହେଇଛି ଦେଖିଲ, ମୁଁ ଡେଇଁବି ତମେ ବି ସେମିତି ଡେଇଁବ। କେହି ଯଦି ଗାରକୁ ଛୁଇଁବ ନାହିଁ। हाँ पिला माने ताली मार हाँ सार जमती कले बढ़िया तुम सेमती कर ताली मार हाँ ताली मार पिला ताली मार ପିଲାମାନେ ଦେଖ ଆମେ ଏଇଟା ଡେଇଁ ଡେଇଁ ଯାଇଥିଲେ। ମୁଁ ଖାଲି ଦେଖ ଆଗକୁ କୋଉଠିକି ଚେୟାର ଦେଖ ଟିକେ ଲମ୍ବେଇ ଦେଇଛି। ଆମେ ଡେଇଁ ଡେଇଁ ସେମିତି ଯାଇକି କୋଉଠି ସେ ଚେୟାର ପାଖରେ ପହଞ୍ଚିବୁ। ଫାଷ୍ଟ ତୁ ଯା ଦେଖି ଯା। हाँ ताली मार पिला माने हाँ ताली मार हाँ सेठ बुलिया ए हाँ हो चलो हाँ आस चल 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 ହଉ ଚଳିବ ଆସ୍ତେ ଆସ୍ତେ ଶିଖିବେ ଆଉ ପିଲାମାନେ ଏଇ ଯୋଉ ବସ୍ତୁଟି ଦେଖୁଛ କଣ ଦେଖୁଛ? ଚଉକି। ଆଚ୍ଛା ଦେଖିଲ ପିଲାମାନେ ଏରା କଣ? ହଁ ସୁନା ପିଲା। ଆଚ୍ଛା ଦେଖିଲ ପିଲେ ଏଇଟା କଣ? ଚଷମା। କଣ এটা କଣ ଦେଖୁଛ? ଚାବି। ହଁ ମାନେ ଦେଖ କଣ ଦେଖିଲୁ ତାହେଲେ ଆମେ? ହଁ ଚରେ ଏଠୁ କଣ ଦେଖିଲେ? ପିଲେ ମାନେ ଦେଖ ଆମେ ଏଇ ଚିତ୍ର ଦେଖିବା। କଣ ଦେଖିବା? ହଁ କଣ ଇଏ ଦେଖୁଛ? ହଁ ଇଏ हेटो हाँ चरे हेटो सुनना पिला हाँ देखो यही चित्र टी देख देखिल एठी भी सेमती अच्छी कौन हेटो हाँ देख लो कि सुंदर चित्र है पिले यही चित्र देख कौन देखुच सेटो हाँ हाँ सुनना पिला हेटो टसर यही टसर
ଏଠୁ ଟରେ ଟବ୍ ଟବ୍ ଯୋଉ ଗାଧଉଛେ ଆମେ ହେଲା ମାଣ୍ଡିଆ ସେଇଟା ଟବ୍ ଟବ୍ ହେଲା। ତାପରେ ଦେଖ ଏଇଠି ଦେଖ ପିଲେ ଏଇଠି ଦେଖ ଟରେ ଟଙ୍କା ଟଙ୍କା କ'ଣ ଏଠୁ ଟରେ ଏଠୁ ଏଠୁ ଟରେ କମଳା ନୁହେଁ ଟଭା କମଳାକୁ କ'ଣ କହନ୍ତି ଟଭା ଟଭା ହେଲା। ହଁ ଏଇ ଚିତ୍ର ଦେଖ ଏଇଠି ବି ଚିତ୍ର ହେଇଛି ଦେଖ କି ସୁନ୍ଦର ଚିତ୍ର ହେଇଛି ଦେଖିଲ ଟରେ ଟଭା ଏଠୁ ଟରେ ଟରେ ଟର୍ଚ୍ଚ ଟରେ ଏଇଟା କ'ଣ ଟୋପି ଆଚ୍ଛା ଆଚ୍ଛା ସୁନା ପିଲା ଚ ଅକ୍ଷର ଶିଖାଇଲା ବେଳେ ସେମାନେ ଚ ଅକ୍ଷରଠୁ କିପରି ଲେଖିବେ ତାଙ୍କୁ ମଧ୍ୟ ଆମେ ଶିଖାଇବା। ପ୍ରଥମେ ସେମାନଙ୍କୁ ଏ ଧାରଣାଟି ଦେବା ଚ ଅକ୍ଷରଟି କିଭଳି ସେମାନେ ଲେଖିବେ। ତେଣୁ ସେମାନଙ୍କର ଆଙ୍ଗୁଠି ଏବଂ ମାଂସପେଶୀ ଏଇଭଳି ଚାଲୁ ରହିବ। ଏହି ବାଲି ସ୍ଲେଟ୍ରେ ମଧ୍ୟ ତାଙ୍କୁ ଲେଖିବା ଅଭ୍ୟାସ କରାଇବା। ଚ ଅକ୍ଷର କିପରି ସେମାନେ ଲେଖିବେ ଏହି ଧାରଣା ସେମାନଙ୍କୁ ଅଧିକାଂଶ ଲେଖି ଜାଣୁନାହାନ୍ତି ହାତଟାର ମୁଭମେଣ୍ଟ କେମିତି ହେବ। ତେଣୁ ସେହି ଅନୁସାରେ ସେମାନଙ୍କୁ ଆମେ ଅଭ୍ୟାସ କରାଇବା ବାରମ୍ବାର। ଏ ମାଟି ସ୍ଲେଟ୍ରେ ମଧ୍ୟ ଲେଖିବେ। ଏହିଭଳି ବାରମ୍ବାର କଲେ ସେମାନଙ୍କର ଅଭ୍ୟାସ ହେବ। ପ୍ରତ୍ୟେକ ପିଲା କ୍ରମାନ୍ୱୟରେ ଏହା କରିଚାଲିବେ। ହଁ ସୁନା ପିଲା ହଁ ଏଠି ଲେଖେ ପରେ ଆମର ଓଡ଼ିଆ ହସ୍ତାକ୍ଷର ଖାତାରେ ଗାର ପଡ଼ିଛି ସେମାନେ ସେ ଟ୍ରାକ୍ ମଧ୍ୟରେ ସେଇ ଚ ଅକ୍ଷରକୁ ଲେଖି ଶିଖିବେ। ବାରମ୍ବାର ଅଭ୍ୟାସ ମଧ୍ୟ କରାଇବା। ସେହିଭଳି ଟ ଅକ୍ଷର ଲେଖିବେ। ଚ ଆଉ ଟ ଅକ୍ଷର ଲିଖନ ମଧ୍ୟରେ ସାମଞ୍ଜସ୍ୟ ବହୁତ ରହିଛି। ଚ ସହିତ ଆଉ ଚ ଆମେ ଲେଖି ଚାଲିଲେ ଚ ଏବଂ ଟ ଏଇଠୁ ଆଉ ଏତିକି ପିଲାମାନଙ୍କୁ ଅଭ୍ୟାସ କରାଇବା ସେମାନେ ଟ ଅକ୍ଷର ଶିଖିଯିବେ। ହଁ ଲେଖିଲୁ ହଁ ଚ ତାପରେ ଟ ଲେଖେ ଦେଖିକି ଲେଖେ ଦେଖି ଲେଖେ ହଁ ତାପରେ ତାପରେ ବାସ୍ ତାପରେ ଲେଖେ ବାସ୍ ତାପରେ ଏମିତି ନୁହେଁ ଏମିତି ନୁହେଁ ଏମିତି ହଁ ହଁ ଉଠା ହଁ ସୁନା ପିଲା ବଢ଼ିଆ ପିଲା। ତୋ ନାଁ କ'ଣ? ପ୍ରତ୍ୟାଶା ଏଇଟା ବହୁତ ସୁନା ପିଲାଟା ଆଉ ହଁ ପିଲାମାନେ ବଟନ୍ ରଖି ମଧ୍ୟ ଶିଖିବେ। ହଁ ସୁନା ପିଲା ହଁ ଚଲା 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 ହଁ ହଁ ସୁନା ପିଲା ପିଲାମାନେ ଚ ବା ଟ ଅକ୍ଷର ଶିଖିଲା ବେଳେ ବଟନ୍ ରଖି ମଧ୍ୟ ସଜେଇବେ। ହଁ ଏଇଠୁ ଆରମ୍ଭ ହେଲା ହଁ ସେମିତି ବଟନ୍ ରଖ ହଁ ସୁନା ପିଲା ସେଇ ଅନୁସାରେ ରଖିଚାଲ ହଁ ରଖିଚାଲେ ହଁ ସେମିତି ଏମିତି କ୍ରମାନ୍ୱୟରେ ରଖି ସେମାନେ ଅକ୍ଷର ଶିଖିବେ। ହଁ ବଢ଼ିଆ ପିଲା ସଜେଇ ଚାଲିଛି ଆଉ ଆଉ ସୁନା ପିଲା ସଜେଇଲେ ଅକ୍ଷରଟି କ'ଣ ହେଲା? ଟ କ'ଣ ସଜେଇଲୁ? ହଁ ନାଇଁ ଲାଗିନି। ପୁନଶ୍ଚ ବଟଲ୍ ଠିପି ନେଇ ମଧ୍ୟ ଆମେ ପିଲାମାନଙ୍କୁ ଏଇ ଖେଳ ମଧ୍ୟ ଖେଳାଇ ପାରିବା। ହଁ ହଁ ଆରମ୍ଭ କର ହଁ ଲକ ହଁ ସଜେଇ ଚାଲେ ଦେ ହଁ ପିଲା ଦେ ଏଇଟା ଆଣେ ଦେ ହଁ ସଜା ହଁ ବଢ଼ିଆ ପିଲା ଫାର୍ଷ୍ଟ କ୍ଲାସ୍ ସଜାଉଛି ହଁ ସେମିତି ଚଲା ହଁ ବଢ଼ିଆ ପିଲା। ତାପରେ ବ୍ଲୁ ରଖ ହଁ ତାପରେ ନାଲି ରଖ ହଁ ତାପରେ ବ୍ଲୁ ନୀଳ ଆଣେ ଫାର୍ଷ୍ଟ କ୍ଲାସ୍ ପିଲା ବଢ଼ିଆ ପିଲା ରଖ ହଁ ଆମ ଖୁସି ଭଉଣୀ ବଢ଼ିଆ ସଜେଇଲା ଆଉ ଖୁସି ବଢ଼ିଆ ତୁ ସଜେଇଲୁ ତୋ ନା ହଁ ଏ ଅକ୍ଷରଟି କଲ୍ୟାଣୀ ଖୁସି ହଉ ଏ ଅକ୍ଷରଟି କ'ଣ ହେଲା? ଚ ସୁନା ପିଲା। ପୁନଶ୍ଚ ଚ ଏବଂ ଟ ଅକ୍ଷରକୁ ନେଇ ଏହି ଖେଳଟି ମଧ୍ୟ ଆମେ କରିପାରିବା। ଏଇଠୁ ଆରମ୍ଭ କରିବା ରିଙ୍ଗ ରଖି ତା ପାଖରେ ଆମେ ଚକରେ
କିମ୍ବା କାର୍ଡ଼ବୋର୍ଡ଼ରେ ଲେଖି ଚ ଆଉ ଟ ଅକ୍ଷରକୁ ରଖିଦେବା। ସେମାନେ ଡେଇଁ ଡେଇଁକା ଚ ଆଉ ଟ ଅକ୍ଷରକୁ କହି ଚାଲିବା ଏବଂ ଶେଷରେ ଯିଏ ଆଗେ ପହଞ୍ଚିବ ସିଏ ଫାଷ୍ଟ ହେବ। ଏହି ଖେଳଟିକୁ ମଧ୍ୟ ଆମେ ଏହି ଚିତ୍ର ଦେଖି ପିଲାଟି ନାମ କହିବେ ଏବଂ ନାମର ପ୍ରଥମ ଅକ୍ଷର ଯେଉଁ ଅକ୍ଷରରୁ ଆରମ୍ଭ ସେହି ଅକ୍ଷରଟିକୁ ଏ ବାକ୍ସ ମଧ୍ୟରୁ ବାଛି ମଧ୍ୟ କହିବେ। ଚଉକି, ପିଲାମାନଙ୍କର ଧାରଣା କିଛି ଆସିଲାଣି, ସେମାନେ ଏଠି ଖୋଜି ଚରେ ଚଉକି, ଏଇ ଚ ଅକ୍ଷରଟିରେ ସେମାନେ ମଧ୍ୟ ବଟନଟିଏ ରଖିପାରିବେ। ସେମିତି ଟମାଟୋ, ଟ ଅକ୍ଷର ସେମାନେ ମଧ୍ୟ ଧାରଣା ଆସିଗଲାଣି ଏବଂ ଟ ଅକ୍ଷରରେ ମଧ୍ୟ ବଟନ ରଖିବେ। ପିଲାମାନେ ଚ ଆଉ ଟ ଅକ୍ଷର ଉଭୟକୁ ନେଇ ଏହି ଚିତ୍ର ମାଧ୍ୟମରେ ସେମାନଙ୍କର ଧାରଣାକୁ ଦୃଢ଼ୀଭୂତ ଓ ସୁନିଶ୍ଚିତ କରାଇବା। ଚ ଚଉକି, ଚରେ ଚପଲ, ଚରେ ଚଷମା, ସେଇଭଳି ପିଲାମାନେ ରଖିବେ। ଏଇଭଳି ସେମାନେ କାଠି ମଧ୍ୟ ରଖିପାରିବେ। ଟରେ ଟମାଟୋ, ଟରେ ଟମାଟୋ ସହିତ ସେମାନେ ଗାର ଟାଣିବେ ବା ଏଇ ଛୋଟ ଛୋଟ କାଠି କରି ମଧ୍ୟ ତାଙ୍କୁ ରଖିପାରିବା। ଟରେ ଟକୁ ମଧ୍ୟ ରଖିପାରିବେ କିମ୍ବା ସେମାନେ ଗୋଟିଏ ଗୋଟିଏ ରଖିବେ। ସେମାନଙ୍କୁ ଏକକାଳୀନ ଦେଲେ ସେମାନେ ପଜଲରେ ପଡ଼ିଯାଇପାରନ୍ତି। ଟରେ ଟବ୍ ରଖିବେ। ଟରେ ଟମାଟୋ ପିଲାମାନେ ଗାର ଟାଣିବେ ବା କାଠି ମାଧ୍ୟମରେ ରଖିବେ। ଏବଂ ଚ ଆଉ ଟ ଅକ୍ଷର ଲେଖିବା ପାଇଁ ସେମାନେ ଆମର ହସ୍ତାକ୍ଷର ଖାତା ଅନୁସାରେ ସେ ଗାର ମଧ୍ୟରେ ସୀମିତ ସୀମା ମଧ୍ୟରେ ସେମାନେ ଲେଖିବେ। ଜୀବନ ଶଗଡ଼ ଚକ ଭଳି ତଳ ଉପର ହେଉଥାଏ। ମଣିଷ ଜୀବନ କେତେବେଳେ ଉପରକୁ ଯାଏ ତ କେତେବେଳେ ତଳକୁ ଆସେ। ଏଠି ଟଙ୍କାର ମୂଲ୍ୟ କିଛି ନୁହେଁ। ଟଙ୍କା ଦ୍ୱାରା ଜୀବନ ମପା ଯାଇପାରିବ ନାହିଁ। ଆଜି ଟଙ୍କା ଅଛି, କାଲି ଟଙ୍କା ନଥିବ। ତେଣୁ କର୍ମ କରି ଚାଲିବା, ପିଲାମାନଙ୍କ ପାଇଁ କରିବା। ପିଲାମାନଙ୍କର ଉନ୍ନତି ହେଲେ ଆମ ମନ ଉତ୍ଫୁଲ୍ଲିତ ହେବ। ଆଜି ଏହି ଅନୁଚିନ୍ତା ସହ ଶିକ୍ଷଣ କାର୍ଯ୍ୟକୁ ଏଇଠି ରଖୁଛୁ। ନମସ୍କାର।